ଅଛି ପ୍ରଥମଟି ମୁଁ ନେଲି ରେଖାଖଣ୍ଡ, ଦ୍ୱିତୀୟ ରେଖାଖଣ୍ଡଟି ମୁଁ ନେଲି ସି ରେଖାଖଣ୍ଡ। ଏ ଦୁଇଟି ରେଖାଖଣ୍ଡକୁ ଆମେ ସେତେବେଳେ ସର୍ବସମ କହିପାରିବା ଯଦି ର ଦୈର୍ଘ୍ୟ ଏବଂ ର ଦୈର୍ଘ୍ୟ ସମାନ। ତାହେଲେ ଯଦି ଏ ଦୁଇ ଜଣଙ୍କର ଦୈର୍ଘ୍ୟ କଣ ହୁଏ ସମାନ ହୁଏ ତେବେ ଆମେ ତାକୁ ସର୍ବସମ ବୋଲି କହିପାରିବା ବା କଂଗ୍ରୁଏନ୍ସ ବୋଲି କହିପାରିବା। ତାହେଲେ ପିଲେ ଯଦି ଦୁଇଟି କୋଣ କଥା ମୁଁ ଭାବେ ତାହେଲେ ଦୁଇଟି କୋଣ ଆମେ ନେବା। ପ୍ରଥମ କୋଣଟି ମୁଁ ନେଉଛି ଏ ସି କୋଣ ଏବଂ ଦ୍ୱିତୀୟ କୋଣଟି ମୁଁ ନେଉଛି ଏଫ କୋଣ। ହେଲେ ଏଇ ଦୁଇଟି କୋଣକୁ ଆମେ କେତେବେଳେ ସର୍ବସମ କହିପାରିବା ଯଦି କୋଣ ର ମାପ ଆଉ କୋଣ ର ମାପ ପୁରା ସମାନ ହୁଏ ତାହେଲେ ଆମେ ତାକୁ ସର୍ବସମ ବୋଲି କହିପାରିବା। ତାହେଲେ କୋଣ ବି ଇକ୍ୱାଲ ଟୁ କୋଣ ଇ ଯଦି ହୁଏ ତାହେଲେ ଆମେ ଏ ଦିଟା କୋଣକୁ କଣ କହିପାରିବା ସର୍ବସମ। ତାହେଲେ ପିଲେ ଆମେ ଏବେ ଟ୍ରାଙ୍ଗେଲ ବିଷୟରେ ପଢିବା ବା ତ୍ରିଭୁଜ ବିଷୟରେ ଜାଣିବା। ତ୍ରିଭୁଜକୁ ଆମେ କେମିତି ସର୍ବସମ କହିପାରିବା। ତାହେଲେ ପିଲେ ଆମ ପାଖରେ ଥିବା ଦୁଇଟି ତ୍ରିଭୁଜ ସେତେବେଳେ ସର୍ବସମ ହେବେ ଯଦି ସେମାନେ କିଛି ସର୍ତ୍ତାବଳୀ ଅବଲମ୍ବନ କରିବେ। ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ନେଇକି ଦେଖିବା କେମିତି ଆମେ ତାଙ୍କୁ ସର୍ବସମ ପଢିପାରିବା। ତାହେଲେ ମୁଁ ପ୍ରଥମ ତ୍ରିଭୁଜ ନେଉଛି ଏବିସି ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ ମୁଁ ନେଉଛି ଏଫ ତ୍ରିଭୁଜ। ଏ ଦୁଇଟି ତ୍ରିଭୁଜକୁ ମୁଁ ସେତେବେଳେ ସର୍ବସମ କହିବି ଯଦି ମୋର ଏବି ଆଉ ଡି ସମାନ ହବ, ଆଉ ଏଫ ସମାନ ହବ, ଏଫ ଆଉ ଏସି ସମାନ ହବ। ତା ସହିତ କଣ ହବ ଏ କୋଣ କୋଣ ସହିତ ସମାନ ହବ, ବି କୋଣ କୋଣ ସହିତ ସମାନ ହବ, ଆଉ ସି କୋଣ ଏଫ କୋଣ ସହିତ ସମାନ ହବ। ତାହେଲେ ଯାଇକି ଆମେ ଏ ତ୍ରିଭୁଜ ଦୁଇଟିକୁ ସର୍ବସମ